ଯଶୋଦା ମାତା ବି କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁଥିଲେ, କାଳଯବନ ବି କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁଛନ୍ତି, ଯୋଗୀମାନେ ବି କୃଷ୍ଣଙ୍କୁ ହୃଦୟ ଭିତରେ କୃଷ୍ଣଙ୍କୁ ଧରିବା ପାଇଁ ସମସ୍ତେ କୃଷ୍ଣଙ୍କୁ ଧରିବା ପାଇଁ ଚାହୁଁଛନ୍ତି, କିନ୍ତୁ କୃଷ୍ଣ କାହାକୁ ଧରା ଦେବେ? ଭକ୍ତ ଆମେ ପ୍ରେମ ବାନ୍ଧି ଅଛି ହୃଦୟ ଭିତରେ, ଯାହା ନେତ୍ର ପଡ଼େ ତାହା ଦେଖୟା ଆମାରେ। ପ୍ରେମ ନେତ୍ରରେ ପ୍ରେମ ହୃଦୟ, ଯାହା ହୃଦୟରେ ପ୍ରେମ ରହିଛି, ପ୍ରେମ ରଜୁରେ କୃଷ୍ଣଙ୍କୁ ବାନ୍ଧିବାକୁ ପଡ଼ିବ। ପ୍ରେମଟା କିଭଳି ଆସେ? ଜଣଙ୍କ ପ୍ରତି ପ୍ରେମଟା କେମିତି ଆସିବ? ମୁଁ ଆପଣଙ୍କୁ ଭଲ ପାଇବି, କେମିତି ଭଲ ପାଇବି? ଭଲ ପାଇବାର ଅତି ସରଳ ସୂତ୍ର କ'ଣ କୁହନ୍ତୁ? ଆପଣଙ୍କୁ ଯଦି ମୁଁ ଭଲ ପାଇବି, ଆପଣଙ୍କ ପାଇଁ କିଛି କରିବି, ଆପଣ ଖୁସି ହେଇଗଲେ ପ୍ରଥମେ ଖାଇବାକୁ ଦେବି, ଡାକିବି, ଆସନ୍ତୁ ଆପଣ କେମିତି, ଆପଣଙ୍କ ସାଙ୍ଗେ କଥା ହେବି, ସମ୍ବନ୍ଧଟା ଆଗେ ରଖିବା ନା, ତାପରେ ସେବା, ତାପରେ ଯାଇକି ଏଇଟା ହେବ ନା, କେମିତି ପ୍ରେମଟା କେମିତି ଆପଣଙ୍କ ପ୍ରତି ବଢ଼ିବ?